ମୁଁ କ'ଣ ପାଇଁ ମୁଣ୍ଡରେ ଗାମୁଛା ବାନ୍ଧି ଦେଇ ପୁରୀ ଛାଣିବା ପାଇଁ ବସିଛି ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ବବିତା, ମୁଁ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍ରେ। ଆଜି ମୋ ଶାଶୁଙ୍କର ଶ୍ରାଦ୍ଧ ଅଛି। ଘରର ସବୁ ଛୋଟ ବଡ଼ କାମ ସାରିଲା ପରେ ମୁଁ ଲାଗି ପଡ଼ିଲି ଘର ପୋଛିବା ପାଇଁ। ଆଉ ଏପଟେ ମୁଁ ଘର ପୋଛୁଛି ଆଉ ମୋ ପୁଅ ଭିଡ଼ିଓ କରୁଛି, ସେ ଭିଡ଼ିଓ କରିବାରେ ବ୍ୟସ୍ତ। ଘର ପୋଛା ସରିବା ପରେ ମୁଁ ବାହାରକୁ ଆସିଲି। ବାହାରେ ମୋ ବଡ଼ ଯା ବାହାର ଗୋବର ଦେଉଛନ୍ତି ଆଉ ମୁଁ ତାଙ୍କୁ ପାଣି ଆଣି ଦେଲି, କାହିଁକିନା ସେ ଗୋବର ଦେଉଛନ୍ତି, ମୁଁ ପାଣି ଆଣିଦେଲେ କାମଟା ଶୀଘ୍ର ସରିଯିବ। କାହିଁକିନା ନନା କହିଛନ୍ତି ଶୀଘ୍ର ଆସିବେ, ସେଇଥିପାଇଁ ଆମେ କାମ ଶୀଘ୍ର ସାରୁଛୁ। କାମ ସରିବା ପରେ ଆମେ ଗଲୁ ଗାଧେଇବା ପାଇଁ। ଶ୍ରାଦ୍ଧ କାମ ସରିଲା ପରେ ମୁଁ ଆସିଲି ପୁରୀ ଛାଣିବା ପାଇଁ। ଶ୍ରାଦ୍ଧ କାମର ଭିଡ଼ିଓ ମୁଁ କରିପାରିଲିନି କାହିଁକିନା ମୋବାଇଲଟା ମୋ ପାଖରେ ନଥିଲା। ମୋ ପୁଅ ଆସି କହିଲା, ମା ମୋତେ ବହୁତ ଜୋର ଭୋକ ଲାଗୁଛି ଆଉ ତୁମେ ଖାଇବା ବନାଅ। ଆଉ ମୁଁ ଯେହେତୁ ମୁଣ୍ଡ ଧୋଇଥିଲି ତ ଚୁଟି ଶୁଖାଇବା ପାଇଁ ମୋ ପାଖରେ ସମୟ ନଥିଲା।